ଆପଣଙ୍କ ପରିଚୟ? ମୁଁ ସୋନାଲ ନାୟକ ଭଞ୍ଜନଗର ବ୍ଲକର ପାଚିକା ସଂଘର ସମ୍ପାଦିକ। ଆପଣ କାହିଁକି ଆସିଛନ୍ତି ଜଗନ୍ନାଥ ପ୍ରସାଦ ପାଚିକା ସଂଘକୁ? କାହିଁକି ନା ଆମ ସବୁ ପାଚିକା ସଂଘ ଏକଜୁଟ ହେବା ପାଇଁ ମୁଁ ଭଞ୍ଜନଗରରୁ ଆସିଛି। ଜଗନ୍ନାଥ ପ୍ରସାଦ ସବୁ ମାଆ ମାନଙ୍କୁ, ସବୁ ପଞ୍ଚାୟତର ମାଆ ମାନଙ୍କୁ ଏକଜୁଟ କରାଇଛି। କାହିଁକି ନା ଆମର 1400 ଟଙ୍କା ଯେଉଁ ଦରମା ବଢ଼ୁଛି, ଆମର ସେତିକି ଦରମାରେ ପେଟ ପୋଷା ଯାଉନାହିଁ। ସେଥିପାଇଁ ଯାଇଥିଲୁ, ଆମେ ରାଜରାସ୍ତାକୁ ଓହ୍ଲେଇଥିଲୁ। ଭୁବନେଶ୍ୱର ବିଧାନସଭାରେ ଆମେ ରାଜରାସ୍ତାକୁ ଓହ୍ଲେଇଥିଲୁ ଡିସେମ୍ବର ମାସରେ। ତ ଆମର ସାନ୍ତ୍ୱନା ଦେଇକି ଆମକୁ ଛାଡ଼ି ଦେଇଥିଲେ, ବଟ୍ କିଛି ସମାଧାନ କରିନଥିଲେ। ସେଥିପାଇଁ ଆମେ ଆଜି ସବୁ ମା ଏକଜୁଟ ହେଇଛୁ। ପୁଣି ବିଧାନସଭା ଯିବୁ, ରାଲି ଚାଲିବୁ। କାହିଁକିନା ପ୍ରତ୍ୟେକ ସ୍କୁଲ ବନ୍ଦ କରିକି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇବୁ। କାହିଁକିନା ଆମ ଦାବି ପୂରଣ ହୁଏ ବୋଲି। କାହିଁକିନା ଆମର 1400 ଟଙ୍କାରେ ପେଟ ପୋଷା ଯାଉନି ନା। ଗୋଟେ ଛୁଆ ପାଠ ପଢ଼ୁଛି କେତେ? 100 ଟଙ୍କା ମାସକୁ, ତାର 100 ଟଙ୍କା ଯାଉଛି। ତ ମାସକୁ ଦିନକୁ ଯଦି ତାର 100 ଟଙ୍କା ଯାଉଛି, ମାସକୁ କେତେ ହେଉଛି? ଆମର ପିଲାମାନଙ୍କର ପେଟ ପୋଷା ଯାଉନି। ହେଲେ ତ ଆମେ 1400 ଟଙ୍କାରେ ଆମ ପରିବାରଟା କେମିତି ଚଳେଇବୁ? ସେଥିପାଇଁ ମୁଁ ରାଜ୍ୟ ସରକାରକୁ ଆଜି ଦାବି କରୁଛି ଯେ ମୋର କେମିତି ମା ପାଚିକାମାନଙ୍କୁ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଏମିତି ଅନୁରୋଧ କରୁଛି ଯେ କେମିତି ଆମେ ରାଜରାସ୍ତାରୁ ଓହ୍ଲେଇବା ପାଇଁ ଆପଣଙ୍କୁ ସାହାଯ୍ୟ ଏତିକି ମାଗୁଛି ଯେ 1400 ଟଙ୍କାରୁ ଆହୁରି ବଢ଼ଉ। କିନ୍ତୁ ଆମର ଏତିକି ଡିମାଣ୍ଡ ଅଛି, 8ଟା ଡିମାଣ୍ଡରୁ ଯାହା ବି ଆପଣ ପୂରଣ କରନ୍ତୁ। 4ଟା ହେଉ 3ଟା ହେଉ, ଯାହା ବି ଡିମାଣ୍ଡ ଆମର ଯାହା ବି ହେଲେ ପୂରଣ କରନ୍ତୁ। ସେଥିପାଇଁ ମୁଁ ଏତିକି ଅନୁରୋଧ କରୁଛି ରାଜ୍ୟ ସରକାରକୁ। ସେଥିପାଇଁ ଯଦି ରାଜ୍ୟ ସରକାର ଯଦି ଆମ କଥା, ପାଚିକା ମାଆମାନଙ୍କ କଥା ଯଦି ନ ଶୁଣିଲେ, ତ ଆମେ ଯିବୁ ରାଜ୍ୟ ସରକାର ଉପରକୁ। ତ ଯଦି ନ ଶୁଣିବେ ଯଦି ବୋଲେ ଆମେ ସମସ୍ତେ 70,000 ଲୋକ ତ ଏକଜୁଟ ହେଇଛୁ। 70,000 ଲୋକ ଯିବୁ। ତ ଯାଇକି ସବୁ ମା ପାଚିକା ମାନେ ରାଜରାସ୍ତାରେ ବସିବୁ। ବଡ଼ ସମସ୍ତଙ୍କର ସ୍କୁଲ ବନ୍ଦ କରିବୁ। କେମିତି ରାଜ୍ୟ ସରକାର ମାନିବେ? କେମିତି ସ୍କୁଲ ଷ୍ଟୁଡେଣ୍ଟମାନଙ୍କୁ, ପିଲାମାନଙ୍କୁ ଖାଇବା ପିଇବା ଦେଇକି କେମିତି ରଖିବେ? ଆମେ ଟିକେ ଦେଖିବୁ। କ'ଣ ପାଇଁ ବୋଲି ଆମର 1400 ଟଙ୍କା ତ ପେଟ ପୋଷା ଯାଉନି ନା। ଆମେ ତ 400-500 ପିଲାକୁ ଆମେ ରୋଷେଇ କରିକି ଦେଉଛୁ। ତ ଆମର କିଛି ରହୁନି। ଆମର 1400 ଥିବା 600-400 ଟଙ୍କା ପ୍ରଦାନ କରିବା ଆମର ଦାବି। A2C ଜିନ୍ଦାବାଦ। ଜଗନ୍ନାଥ ପ୍ରସାଦ ପାଚିକା ସଂଘ ଜିନ୍ଦାବାଦ। ଆରେ ଭତ୍ତା ବୃଦ୍ଧି କରିବା ଆମର ଦାବି। ପରିଚୟ? ମୋର ପରିଚୟ ହେଲା, ମୁଁ ହେଲି ରାଜେନ୍ଦ୍ର କୁମାର ଦାସ, ନିଖିଲ ଓଡ଼ିଶା MDM ପାଚିକା ଓ ସହାୟିକା ସଂଘର ଗଞ୍ଜାମ ଜିଲ୍ଲା ସଭାପତି। ସାର୍ କ'ଣ କହିବେ? ଆଜିର ଉଦ୍ଦେଶ୍ୟ କ'ଣ? ଆଜିର ଉଦ୍ଦେଶ୍ୟ ହେଲା, ଦେଖନ୍ତୁ, ଆମେ ବହୁତ ଦିନ ହେଲା ଏହି ଆନ୍ଦୋଳନ କରି ଆସିଥିଲେ ମଧ୍ୟ ଏମାନଙ୍କୁ ଗୋଟେ ସାଧାରଣ ହିସାବରେ ସର୍ବନିମ୍ନ ମଜୁରୀ କି ସାମାଜିକ ସୁରକ୍ଷା ମିଳିଲାନି। ଆମେ ୟାକୁ ଆଖି ଆଗରେ ରଖି ଗତ ନଭେମ୍ବର 30 ତାରିଖ ଦିନ ଆମେ ଯାଇ ବିଧାନସଭା ଘେରାଉ କରିଥିଲୁ। ମନ୍ତ୍ରୀ ସହିତ ଆଲୋଚନା କଲୁ। 6 ତାରିଖରେ ଡିସେମ୍ବର 6ରେ ଆଲୋଚନା କରିଥିଲେ ମଧ୍ୟ ମନ୍ତ୍ରୀ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପାଚିକାମାନଙ୍କୁ କଲେ ନାହିଁ। ଆଜି ପର୍ଯ୍ୟନ୍ତ ତାଙ୍କ ପାଇଁ କୌଣସି ପ୍ରକାର ବନ୍ଦୋବସ୍ତ କଲେ ନାହିଁ। ତେଣୁ ଆଜି ଆମେ ସମଗ୍ର ଗଞ୍ଜାମ ଜିଲ୍ଲାର ସମସ୍ତ ବ୍ଲକକୁ ଆଜି ବୁଲି ଆମେ ସମସ୍ତଙ୍କୁ ଏକଜୁଟ କରୁଛୁ। ଆଗାମୀ ଦିନ ଯେଉଁ ହେବାକୁ ଅଛି ବିଧାନସଭା ଆଗରେ, ଆମେ ସମସ୍ତ ବିଦ୍ୟାଳୟ ବନ୍ଦ କରି ସରକାରଙ୍କର ଯେଉଁ ମନମୁଖୀ ଶାସନ, ଯେଉଁ ଏକଛତ୍ର ଶାସନ ଚଲାଇଛନ୍ତି, ଯେଉଁ କୌଣସି ପ୍ରକାର ତାଙ୍କେ ବିଚାର କରୁନାହାନ୍ତି, କୌଣସି ପ୍ରକାର ପାଚିକା ପାଇଁ ଆଲୋଚନାକୁ ଆଣୁନାହାନ୍ତି। ତେଣୁ ଆମେ ଆଜି ଦେଖାଇବା ପାଇଁ ଚାହୁଁଛୁ ଯେ ଗଞ୍ଜାମ ଜିଲ୍ଲାରେ ସମଗ୍ର ବିଦ୍ୟାଳୟରେ ଆମେ ବନ୍ଦ କରି ଆମେ ଷ୍ଟ୍ରାଇକ୍ ଯିବୁ, ବିଧାନସଭା ଆଗରେ ବସିବୁ। ଆମେ ସମସ୍ତ ବିଦ୍ୟାଳୟରେ ଚାବି ପକାଇ ଆମେ ଆନ୍ଦୋଳନ ପାଇଁ ସମସ୍ତେ ଏକଜୁଟ ହେବା ପାଇଁ ଆଜି ଆହ୍ୱାନ ଦେଇ ଜଗନ୍ନାଥ ପ୍ରସାଦରୁ ଆମେ ଯାଉଛୁ। ଆଉ ଏହି ଆହ୍ୱାନଟା ସମଗ୍ର ଗଞ୍ଜାମ ଜିଲ୍ଲାରେ ସମସ୍ତଙ୍କ ପାଖରେ ପହଞ୍ଚିବ। ଆଉ ସମସ୍ତେ ଏକଜୁଟ ହୋଇ ଆମେ ଆଗାମୀ ବିଧାନସଭା ଆଗରେ ଆମେ ସମସ୍ତ ବିଦ୍ୟାଳୟ ବନ୍ଦ କରି ଆମେ ସେଠାରେ ବସିବୁ। ଦାବି ପୂର୍ଣ୍ଣ ହେଲେ ଆସିବୁ, ନହେଲେ ଆମେ ବସି ରହୁ। ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେବୁ। ଧନ୍ୟବାଦ। ନିଖିଲ ଓଡ଼ିଶା MDM ପାଚିକା ସଂଘ ଜିନ୍ଦାବାଦ। A2C ଜିନ୍ଦାବାଦ। ନିଖିଲ ଓଡ଼ିଶା MDM ପାଚିକା ସଂଘ ଜିନ୍ଦାବାଦ। ଆରେ ଭତ୍ତା ବୃଦ୍ଧି କରିବା ଆମର ଦାବି। 10 ମାସ ବଦଳରେ 12 ମାସ ଭତ୍ତା ଦେବା ଆମର ଦାବି। 10 ମାସ ବଦଳରେ 12 ମାସ ଭତ୍ତା ଦେବା ଆମର ଦାବି। ସର୍ବନିମ୍ନ ମଜୁରୀ ଆମର ଦାବି। ସର୍ବନିମ୍ନ ମଜୁରୀ। ଆପଣଙ୍କ ପରିଚୟ? ସାର୍ ନମସ୍କାର, ମୋ ନାଁ ଶାନ୍ତି ନାୟକ। ମୁଁ କଙ୍କାଳ ସାହି ପାଚିକା ବିଦ୍ୟାଳୟର ପାଚିକା। କ'ଣ ପାଇଁ ଆସିଛନ୍ତି ଆଜି? ଆଜି ସବୁ ଗହଳି ହେଇଛନ୍ତି ପାଚିକା ମାଆ ମାନେ, କାହିଁକି ଆସିଛନ୍ତି?
आज मु काम कर आज की 15 वर्ष है 15-16 वर्ष है जो टंका 30 कि 40 मोर पिला कुटुंब मुझे चाउल कि मु सरकार को गुहार जनइना गुहारी जनइली आमको जो 1400 टका दौरान आम चलू बचबू के आम तो कौन कम कर बेगर कटि पारूँ ये बयस आमर आ बयस भी ना आम सरकार एमती स्थान नहीं थोड़ी आम कौन कम करूँ यही कम करूँ बोलिकी जगिकी रही आम पोषबू केमी पिलान को आम चलू केमी हेले सरकार आमती एति दरमा जो दौरान ताकर जदि मन शांति एतिक शांति बोले शांति आम हेले बेठी खटिला भाया खटबू एतिक आमती नदी कौन कहे आगामी दिन में जदि टंका न बढ़े वर्धित दरमा न बढ़े कौन कहे विधान सभा आम कह जाइलु फेर राली करूँ शुणिले नहीं आमती सांत्वना देकी छाड़ी फेर आमर दरमा बढ़ला ना से आमती दरमा बढ़िया को आउे आम गवर्नमेंट सरकार को लागू करते मासर भत्ता मिलवा आमर दाबी अन्य भाव बहिष्कार होता पाची मान को पुनः निजुक्ति देवा आमर दाबी नारी जाति एकता जिंदाबाद निखिल ओडिशा एमडीएम पाचिका सहायक संघ जिंदाबाद A2C जिंदाबाद जगन्नाथ प्रसाद A2C जिंदाबाद जगन्नाथ प्रसाद ब्लॉक अंगनवाड़ी पाचिका संघ जिंदाबाद निखिल ओडिशा एमडीएम पाचिका संघ जिंदाबाद दरमा न बोले आगामी दिन आंदोलन हम सरकार को सूचय दौ दरा न मिले आगामी दिन आंदोलन हम आप परिचय कौन कहे आज साधारण बैठक होता पाचिका संघ समस्त एकजुट अच्छा ए विषय नहीं कौन कहे आज आलोचना आज्ञा शुणु मु जगन्नाथ प्रसादर गोटे पाचिका संघर मेम्बर आज्ञा देखु आम 5-6 मसीह 100-200 टंकार आम कम कर आसीचु स्कूल रोषे कर 400-500 पिला रोषे कर दौचु आमर मिनिमम पड़ुची दिन को 40 टंका हेले गोटे खटिया मूल्यार पैसा हूँ 400 टंका हेले आम खटुचु 10टारू 4टा पर्यंत आमर मूल्य हूँ 40 टंका राज्य सरकार पाखे आम जिते अनुरोध कले आम टंका बढ़ू ना 600 मसीह जो आम 2600 मसीह जो आम कम कर 100-200 आसीचु तापर देले 600-400 तापर देले 1000 तापर देले 1400 ये कौन खेल खेलुं आम साथी राज्य सरकार लज्जा लगुनि कि थार से मैंने कम कर 400-500 1000 1500 2000 8000 10,000 दौरान हेले आम मान पिला संख्या 400-500 लक्ष आम रोषे कर दौचु आम आसला आसिक लाड़ हो पलि आसुचु आमर से 40 टंका आमको बहुत बाधुची तेणुक आम सब माँ मैंने पाचिका संघर माँ मैंने समस्त जाकि आंदोलन करूँ नवेम्बर 30 तारीख से आमर मूल्य किसी रही आम कांदी कांदी आसिलु हेले राज्य सरकार समाधान कर कहले जे तुमको दिज्व आम कौन खेल खेलुं दिज्व बोल आम कौन छोट पिला आम साथी तो खेलुं आमर पिला केते कांदुंट आम एति टंका आम कौन करूँ आलू किलो हूँ 30 टंका बाइगण किलो हूँ 40 टंका पियाज किलो हूँ 25 टंका हेले आम से पिला कुटुम चलू कौन फेर आमर बयस मत सरी सरी गला से आमको रिटायर्ड कर पेनसन दिज्व आमर फेर भत्ता दिज्व आमको जदि न देवे आम बुली बुलिक पाचिका संघ जा एकजुट होकर आंदोलन करूँ जदि आम न शुणे ताहले राजरास्ता को समस्ते ओह्लैबू ए जदि न देवे ताहले आम रोषे स्कूल रोषे बंद रहा देखा जाऊ किमती राज्य सरकार पिला मध्याह्न भोजन करदेवे चापी पकई आम जीव तेणुक आमको आम अनुरोध करुँ आमको टंका बढ़ा जाऊ आउ 8टा जो आमर अच्छी दाबी से 8टा दाबी आमर
ପୂରଣ କରାଯାଉ। ଏଠି ନହେଲେ ଆମେ ଏଇ ଫେବୃଆରୀ 2 ତାରିଖରେ ଆମେ ଯାଇ ରାଜରାସ୍ତାରେ ଓହ୍ଲେଇବୁ। ଏଥିପାଇଁ ରୋଷେଇ ସମସ୍ତଙ୍କୁ ବନ୍ଦ। ଏଥିପାଇଁ ମୁଁ ସ୍ୱାସ୍ଥ୍ୟ ବିନା ଲାଗୁ ରହିବା ପାଇଁ ଆନ୍ଦୋଳନ କରାଯାଉ। ଆମର ଦାବି ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ବ୍ୟତୀତ ଅନ୍ୟ କାର୍ଯ୍ୟରେ ନିୟୋଜିତ ନ କରିବା ଆମର ଦାବି। ବହିଷ୍କାର ପାଚିକାକୁ ନିଯୁକ୍ତି ଦେବା ଆମର ଦାବି। ହେଲେ ଛଟେଇ କରିଥିବା ପାଚିକାକୁ ନିଯୁକ୍ତି ଦେବା ଆମର ଦାବି। ବକେୟା ଥିବା